ହାଏ ଗାଇସ୍, ତ ଆଜି ଆମର ଟିକେ ଇଚ୍ଛା ଥିଲା ଏମିତି ସିଭିଲ୍ ଡ୍ରେସ୍ରେ ପିନ୍ଧିକି ମାନେ ଯାଇକି କ୍ଲାସ୍ କରିବା ପାଇଁ। ତ ଆମେ ଚାରିଜଣ ଏଇଠି ଡିସାଇଡ଼୍ କରିଥିଲୁ କି ଏମିତି ସିଭିଲ୍ ଡ୍ରେସ୍ରେ ଯିବା ପାଇଁ। ଆଉ ଯାଇକି ଆମେ I card ନେଇଥିଲୁ ବୋଲି ଆମ ଦୁଇ ଜଣଙ୍କୁ ଦେଖିକି ଆମ ଅଙ୍କଲ୍, ମାନେ ସିକ୍ୟୁରିଟି ଗାର୍ଡ଼ ଯିଏ, ସିଏ ହେଉଛି ଏଣ୍ଟ୍ରି କରିଦେଲେ ଏ ଦୁଇଟାଙ୍କୁ। ତାପରେ ଆମେ ଯାଇକି ଏମିତି ଦେଖିଲୁ କି କଲେଜ ଭିତରେ ଏମିତି କ'ଣ ବାଉଁଶ ବନ୍ଧା ହେଇଛି, କିସ କାମ ଚାଲିଛି ନା କ'ଣ ସେଇଟା ଜାଣିନି। ତାପରେ ଦେଖନ୍ତୁ, ଏଇଠି କେତେ ସାରା ମାନେ କେତେ ଛୁଆ ସବୁ ଅଛି, ଭିଡ଼ ହେଇଯାଇଛି, କାହିଁକି ନା ଫର୍ମ ଫିଲ୍ଅପ୍ ରେଜିଷ୍ଟ୍ରେସନ୍ ଥିଲା। ସେଥିପାଇଁ ଏମିତି ସବୁ ଲାଇନ୍ ଲାଗିଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ। ତାପରେ ଇଏ ହେଉଛି ଆମର କାଜଲ। ଦେଖନ୍ତୁ, ସେ କେମିତି ମୋତେ ମାନେ ଆମେ ମା ଝିଅ ଭଳିଆ ଦେଖାଉଛୁ, ମା ଝିଅ ଭଳିଆ ଦେଖା ହେଉଛୁ। ତାପରେ ସେଇଠି ମୋତେ ପୁରା ହଗ୍ କରିକି ଟେକି ଦେଉଛି। ତାପରେ ଏଇଠି ଆମର ଆସିଲେ ସବୁ ଏମସିଏ ଡିପାର୍ଟମେଣ୍ଟର। ସିଏ ମୋତେ ଏମିତି କହିଥିଲେ କି ଆମକୁ କେବେ ଭିଡ଼ିଓରେ ନେବୁ। ତ ଏଇଠି ମୁଁ କିଛି କ୍ଲିପ୍ ନେଇଛି ତାଙ୍କୁ ନେଇକି। ସେ କେମିତି ମାନେ ନିଜ ନିଜର ଇଣ୍ଟ୍ରୋଡ୍ୟୁସ୍ ଦେଉଥିଲେ କି ମୁଁ ଇଏ ସିଏ ଏମିତି ଦେଉଥିଲେ। ଆଉ ମୁଁ ତାପରେ ଏଇଠି ଟିକେ ମଜାମସ୍ତି ସାରିକି ଆମେ ପୁଣି ଆମ କ୍ଲାସ୍କୁ ଗଲୁ। ଆଉ ଏଇଠି ସାର୍ କ୍ଲାସ୍ କରୁଥିଲେ, ଯେହେତୁ ଆମେ ଆଉ କିଛି ମାନେ କ୍ଲାସ୍ରେ ଭିଡ଼ିଓ କରିବା ମନା, ସେଥିପାଇଁ ମୁଁ କିଛି ଆଉ କ୍ଲିପ୍ ନେଇନାହିଁ। ବାସ୍ ଟିକେ ଖାଲି ନେଇଥିଲି। ଆଉ ଏଇଠି ମୁଁ ଗୋଟେ ତଳେ ଯେଉଁ କାମ ହେଉଥିଲା, ସେଇଠି ଗୋଟେ କଣ୍ଟା ମାନେ ଯେଉଁ ପିରିକ ନେଇକି ଆସିକି ଏମିତି ତାକୁ କହୁଛି, ମାନେ ଏମିତି ଯେଉଁ ଟୀକା ଦିଅନ୍ତିନି ଛୋଟ ଛୁଆଙ୍କୁ, ସେମିତି ମୁଁ ତାକୁ କରୁଛି। ଆଉ ସାର୍ ଦେଖିକି ଆମକୁ ଗାଳି କଲେ, "ଏଇ, ଏମିତି କ'ଣ ସବୁ କରୁଛ କ୍ଲାସ୍ ରୁମ୍ରେ?" ଆଉ ଟିକେ ଛୁଆ କମ୍ ଥିଲେ ତ ଆମେ ଟିକେ ମଜାମସ୍ତି କରିଦେଉଥିଲୁ, କାହିଁକିନା ତଳେ ସବୁ ତଳକୁ ସବୁ ପଳେଇଥିଲେ ରେଜିଷ୍ଟ୍ରେସନ୍ ପାଇଁ। ତାପରେ ତାପରେ ଆମେ ଏଇଠି ପଳେଇ ଆସିଲୁ କି ମାନେ ଏଇଠି ଟିକେ ସାଙ୍ଗମାନଙ୍କ ସହିତ କଥା ହେଲୁ ବାହାରେ ହେଇକି। ଆମେ ରୁମ୍କୁ ପଳେଇ ଆସିକି ଏଇଠି ଆଉ କିଛି ରୋଷେଇ କରିନଥିଲି। ଯାହା ଭଜା ଭାଜିକି ଯାଇଥିଲି ଆଉ ଭାତଟା ଥିଲା। ଭାତ ସହିତ ଏମିତି ଘିଅ, ଘରୁ ଆଣିଥିଲି ଘିଅ ପକେଇକି ଏମିତି ଭଜା ସହିତ ଖାଇଦେଲି। ବହୁତ ଜୋରସେ ଭୋକ ଲାଗିଥିଲା, ଆଉ ଇଚ୍ଛା ହେଲାନି କରିବା ପାଇଁ। ଖାଇ ଦେଇକି ତାପରେ ଶୋଇପଡ଼ିଲୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଆଉ କମେଣ୍ଟ ବି କରିବେ ନେକ୍ସଟ ବ୍ଲଗ୍କୁ ଆଣିବା ପାଇଁ। ରହୁଛି, ବାଇ, ଟାଟା।